ଗାଇସ୍। ଆଉ ମୁଁ ତ କହିଲା ଭଳିଆ ରିଲ୍ସ କରିଛି, 300 ପ୍ଲସ୍ ହବ ମୁଁ ରିଲ୍ସ କରିଛି। ସେଇଟା ପୁଣି 2 ବର୍ଷ ଭିତରେ, ମାନେ ରିଲ୍ସରେ ପୁରା ଟାଇମ୍ ସାରି ଦେଇଛି, ପୁରା 2 ବର୍ଷ ଟାଇମ୍ ସାରି ଦେଇଛି ରିଲ୍ସରେ। ଆଉ ଏତେ ରିଲ୍ସ କରିଛି, ହେଲେ ମୋତେ ବି ଯେଉଁ ମାନେ ଯେଉଁ ଆଖପାଖ ଏରିଆ ଗଲେ କେହି ପଚାରନ୍ତିନି କି ରିଲ୍ସ ତ ସମସ୍ତେ ଆଜିକାଲି କରୁଛନ୍ତି, ଆଜିକାଲି ଘରେ ଘରେ ସମସ୍ତେ ରିଲ୍ସ କରୁଛନ୍ତି, ଏମିତିରେ କିଛି ନାହିଁ। ଆଉ ମୁଁ ଯେତେବେଳେ ତିନି ଚାରିଟା ବ୍ଲଗ୍ କରିଦେଲି, ମୁଁ କହିଲି ରିଲ୍ସ ଛାଡ଼ିଲା ପରେ ଟିକେ ଭାବୁଛି ବ୍ଲଗ୍ କରିବି। ଏତେ ତ ରିଲ୍ସ କରିଛି, ତାପରେ ଟିକେ ବ୍ଲଗ୍ କରିବି। ହେଲେ ବ୍ଲଗ୍ ମାତ୍ର କରିଛି, ତିନି ଚାରିଟା ବ୍ଲଗ୍ କରିଛି, ଟୋଟାଲ ଉପରେ ଭାଇରାଲ। ମାନେ ଯେଉଁ ଆଖପାଖ ଗାଁ ଗଲେ ପଚାରୁଛନ୍ତି, "ଭାଇ, ତୁମେ ଭଲ ବ୍ଲଗ୍ କରୁଛ, ଏଇଟା କରୁଛ, ସେଇଟା କରୁଛ।" ମୁଁ ଖାଲି ଏତିକି ଖାଲି କରିଦେଲି, ଆମ ଗାଁରେ ଏଇଟା ହେଉଛି, ଆମ ଗାଁରେ ସେଇଟା ହେଉଛି, ମୁଁ ଇଆଡ଼େ ହେଉଛି, ଏତିକି ଖାଲି ବ୍ଲଗ୍ କରି ଛାଡ଼ିଲି। ଆଉ ତା ଛଡ଼ା କିଛି ନାହିଁ। ଏତିକିରେ ମାନେ ଟୋଟାଲ ପୁରା ଚାରିଆଡ଼େ ପୁରା ଭାଇରାଲ। ମାନେ ଦେଖୁ ତ ଆମ ବ୍ଲଗର ପାୱାର କେତେ। ଏ ଲୋକ ତ କହୁଛନ୍ତି ଏଇଟା ବାଇଆ ଗଲା, ପାଗଳ ହେଲା, ଏମିତି କିଛି ସମସ୍ତେ କହୁଛନ୍ତି। ହେଲେ ସେଥିରେ କିଛି ନାହିଁ। ହେଲେ ଆମକୁ ଆମ କଣ୍ଟେଣ୍ଟ ନିହାତି ଆଗକୁ ବନେଇବାକୁ ପଡ଼ିବ। ହେଲେ ଆପଣଙ୍କ ସପୋର୍ଟ ମୋତେ ନିହାତି ଟିକେ ଦରକାର। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।